ସୁଜି ଆଉ ଖଜୁରୀ କେକ୍ ବନେଇବାଟା ଏତେ ସହଜ ଯେ ଯଦି ଗୋଟେ ଛୁଆକୁ ବି ଦେବେ ସିଏ ବି ପୁରା ପରଫେକ୍ଟ କରିକି ବନେଇ ନେବେ। ଆଉ ପାଟିରେ ଦେଲା ମାତ୍ରେ ପୁରା ମିଳେଇ ଗଲା ଭଳି ଏତେ ଟେଷ୍ଟି ଆଉ ଏତେ ନରମ କେକ୍ ବନିବ। ଏଇ କେକ୍ ବନେଇବା ପାଇଁ ବେଶୀ କିଛି ବି ଦରକାର ନାହିଁ। ଘରେ ଥିବା କିଛଟି ଜିନିଷ ଭିତରେ ଏଇ କେକ୍ଟା ବନିକି ରେଡ଼ି ହେବ। ଆଉ ଏତେ ଟେଷ୍ଟି ଆଉ ଏତେ ସହଜରେ ବନିବ, ଛୁଆମାନେ ମାର୍କେଟ କେକ୍ ଖାଇବାଟା ଏକଦମ ଭୁଲିଯିବେ। ଘରେ ହିଁ ସରିଲା ମାତ୍ରେ ହିଁ ଏ କେକ୍ ବନେଇବା ପାଇଁ ଜିଦ୍ଦି କରିବେ। ଏତେ ଟେଷ୍ଟି ଆଉ ଏତେ ସହଜରେ ବି ବନିବ। ଏଇଟା ବଡ଼ ତ ବଡ଼, ଛୋଟମାନେ ବି ବନେଇ ପାରିବେ। ତ ଆସନ୍ତୁ ଆଜି ଆମେ ଗୋଟେ ସୁଜି ଆଉ ଖଜୁରୀରେ କେକ୍, ଗୋଟେ ନୂଆ କେକ୍ଟେ ଯେଉଁ ବନେଇବା। ଏଇ କେକ୍ଟା ଏତେ ନରମ ଆଉ ଏତେ ସହଜରେ ବନିବ, ଆସନ୍ତୁ ଦେଖିବା। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରିବୁ ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ରଖନ୍ତୁ। ତ ଆସନ୍ତୁ ବନେଇବା, ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବାଉଲରେ ଆମେ କ'ଣ କରିବା, ଗୋଟେ କପ୍ ମାପିକି ସୁଜି ଆମେ ନେବା। ସୁଜିଟା ମୋଟା ହେଉ କିମ୍ବା ପତଳା ହେଉ, ଯେଉଁଟା ଅଛି ସେଇଟା ଦିଅନ୍ତୁ। ସାଙ୍ଗରେ ଟିକେ ନାକୁ ନଖ ଉଷୁମ କ୍ଷୀର ଏଇଠି ଆମେ ଗୋଟେ କପ୍ ଦେବା। ଦେଇ ସାରିଲା ପରେ ସୁଜି ଆଉ କ୍ଷୀରକୁ ଭଲସେ ଆମେ ଏମିତି ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇ ନେବେ। ଏଇଠି ଆଉ ବେଶୀ କିଛି ବି ବିଲକୁଲ ନ ପକାଇକି ୟାକୁ ଆମେ ଗୋଳେଇ ସାରିଲା ପରେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆସନ୍ତୁ ଦେଖିବା, ଆମର ସୁଜିଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ଏକଦମ ନରମ ବନିଛି। ଯଦି ସୁଜିଟାକୁ ଏମିତି ବତୁରେଇକି ବନେଇବେ ତ ସୁଜି କେକ୍ଟା ଏକଦମ ସଫ୍ଟ ହେଇକି ବନିବ। ତ ଏଇଠି ଆମ ସୁଜିଟା ବତୁରି ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତା ଦେହରେ এই ସୁଜି ଆଉ କ୍ଷୀରଟାକୁ ଦୁଇଟା ଯାକ ଆମେ ପକାଇ ନେବା ଆଉ ବାଉଲଟା ଖାଲି କରିବା। ତ ସେଇ ଜାର୍ରେ ଆମେ କ'ଣ କରିବା, ଗୋଟେ କପ୍ ଏଇଠି ଆମେ ଖଜୁରୀ ଦେବା। ଖଜୁରୀରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଞ୍ଜି ବାହାର କରିଦେଇଛି, ତ ଆପଣମାନେ ବି ବାହାର କରିକି ଦେବେ। ସାଙ୍ଗରେ ଖଜୁରୀଟା ଯେହେତୁ ମିଠା ଅଛି ତ ସେଇଥିପାଇଁ ମୁଁ ଏଇଠି ଅଧ କପ୍ ଚିନି ନେଉଛି। ଯଦି ଆପଣମାନେ ଅଧିକ ଖାଉଥିବେ ତ କମ୍ ଅଧିକ କରିକି ଦେଇପାରିବେ। ତ ଏଇଠି ମୁଁ ଦେଖନ୍ତୁ ଅଧା କପ୍ ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା ଏଇଠି ମୁଁ ଦେଇଛି। ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ଏଇଠି ମୁଁ ଦେଇଛି 3ଟି ଗୁଜୁରାତି। ସାଙ୍ଗରେ ବାଇଣ୍ଡିଂ ପାଇଁ ଏଇଠି ମୁଁ ଦେଇଛି ଗୋଟେ ଚାମଚ ମଇଦା। ତ ଦେଖନ୍ତୁ ମଇଦା ଇଚ୍ଛା ଥିଲେ ଦେବେ, ନହେଲେ ପୁରା ସ୍କିପ୍ କରିପାରିବେ। ସାଙ୍ଗରେ ଯେହେତୁ କି ମିଠା ଜିନିଷ ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଲୁଣ ଦେଇକି ୟାକୁ ପୁରା ଚିକ୍କଣ କରିକି ବାଟି ନେବା। ବାଟି ସାରିଲା ପରେ ଏଇଠି ଆମେ କ'ଣ କରିବା, ଗୋଟେ ଚାମଚ ଦେଶୀ ଗୁଆ ଘିଅ ଏଇଠି ଆମେ ଦେଇଦେବା। ଯଦି ଘିଅ ଜାଗା ନାହିଁ ତ ଆପଣମାନେ ତେଲ କିମ୍ବା ବଟର ବି ଦେଇପାରିବେ। ଘିଅଟା ଅପସନାଲ୍ ଅଛି। ତ ଦେଇ ସାରିଲା ପରେ ଆଉ ଥରେ ଟିକେ ନାକୁ ବାଟି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାଟି ସାରିଲା ପରେ ଆମର ବ୍ୟାଟରଟା ଏମିତି ରହିବ। ୟାଠୁ ବେଶୀ ମୋଟା କରିବେନି କି ୟାଠୁ ବେଶୀ ପତଳା ବି ବିଲକୁଲ କରିବେନି। ତ ବାଟି ସାରିଲା ପରେ ଆମେ ଯେଉଁ ବାଉଲରେ ଯେଉଁ ମିଶାଇଥିଲେ ସେଇ ବାଉଲରେ ହିଁ ୟାକୁ ଆଉ ଥରେ ବାହାର କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ ବ୍ୟାଟରଟା ଆମର ପୁରାପୁରି ରେଡ଼ି। ତ ଏଇଠି ଏମିତି ହିଁ ରଖିବେ, ୟାଠୁ ବେଶୀ ପତଳା ବିଲକୁଲ କରିବେନି। ତ ଏଇଠି ଆମର କେକ୍ଟା ଟିକେ ନାକୁ ଟୁଟି ଫ୍ରୁଟି ଦେଇଦେବା, ଯେଉଁଥିକି ଖାଇଲା ବେଳକୁ ପାଟିରେ ବାଜୁଥିବ ଆଉ ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ଯଦି ଅଛି ତ ନିହାତି ଦେଇପାରିବେ, ନହେଲେ ଟୁଟି ଫ୍ରୁଟି ଜାଗାରେ ଡ୍ରାଏ ଫ୍ରୁଟ୍ସ ବି ଆପଣମାନେ ଦେଇପାରିବେ। ତ ଏଇଠି ଆମେ କ'ଣ କରିବା, ଇନୋ ଏଇଠି ଆମେ ଅଧା ଚାମଚ ଇନୋ ଏଇଠି ଆମେ ଦେବା। ତ ଏଇଠି ମୁଁ ଅରେଞ୍ଜ ଫ୍ଲେଭର ନେଇଛି ଫ୍ରେଣ୍ଡସ୍, ଏଇଠି ମୁଁ ଅଧା ଦେଇଛି ଆଉ ଅଧା ବଳକା କରିଛି। ତ ଏଇଠି ଆମେ କ'ଣ କରିବା, ଇନୋଟାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଆଉ ଗୋଟେ ଚାମଚ କ୍ଷୀର ଏଇଠି ଆମେ ଦେବା। ଫ୍ରେଣ୍ଡସ୍ ଏଇଠି ବିଲକୁଲ ଅଧିକ ଦେବେନି, ଅଳ୍ପ ଟିକେ ନାକୁ ଦେବେ। ତ ଦେଇ ସାରିଲା ପରେ ଇନୋଟାକୁ এই ବ୍ୟାଟର ଦିହରେ ଭଲସେ ମିଶାଇ ନେବା। ତ ଦେଖନ୍ତୁ ଏମିତି କରିକି ବଢ଼ିଆ ସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଇଠି ଅଳ୍ପ ଟିକେ ନାକୁ ମାନେ ଗୋଟେ ଚୁଟକି ସୋଡ଼ା ଦେଇକି ଆଉ ଥରେ 2-3 ମିନିଟ୍ ପାଇଁ ୟାକୁ ବଢ଼ିଆ ସେ ଫେଣ୍ଟିବା। ଆପଣମାନେ ଯେତେ ବଢ଼ିଆ ସେ ଫେଣ୍ଟିବେ କେକ୍ଟା ସେତିକି ହାଲକା ଆଉ ସେତିକି ସ୍ପଞ୍ଜି ବନିବ। ତ ଏଇଠି ଦେଖନ୍ତୁ ବଢ଼ିଆ ସେ ଆମେ ୟାକୁ ଗୋଳେଇକି ସାଇଡ଼୍ ରଖିବା। ତ ଏପଟେ ମୁଁ ଗୋଟେ ଦେଖନ୍ତୁ ଗୋଟେ କେକ୍ ବାସନ ନେଇଛି। ତ କେକ୍ ବାସନରେ କେକ୍ ଆମର ନ ଲାଗିବା ପାଇଁ ଏଇଠି ମୁଁ କ'ଣ କରୁଛି, ଘିଅ ଟିକେ ନାକୁ ଦେଇକି ୟାକୁ ଗ୍ରୀସ୍ କରିନେବା। ଯଦି ଘିଅ ଦେଇପାରିବେ, ନହେଲେ ଘିଅ ଜାଗାରେ ତେଲ ବି ଆପଣମାନେ ଦେଇପାରିବେ। ତ ଘିଅଟା ଗ୍ରୀସ୍ କରି ସାରିଲା ପରେ ଆମେ ଯେଉଁ ବ୍ୟାଟରଟା ମିଶାଇକି ରଖିଥିଲେ ସେଇ ବ୍ୟାଟରଟା ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ବ୍ୟାଟର ଏକାଥରେ ଦେଇଦେବା।
बैटर दे सारा पर ये देखूँ कि खजूरी एमती पतला पतला करके काटिकी नहीं आपण मैंने भी जब काटिकी देवे तो टेस्टा बहुत भल आसी था आ पूरा फ्लेवरफुल बन खजूरीर। तो ये आम कौन करवा खजूरी गुड़ाक एमती सजाई नवा। तो देखो फ्रेंड्स मुझे सजाऊँगी सेमती सजाई नवा। ताऊपर आउ टिके नाकू टूटी फ्रुटी ये आम देदेबा देखापी भी सुंदर लगे और खावाई भी बहुत ही बढ़िया लगे। तो ये आम कौन करवा टूटी फ्रुटी दे सारा पर ये अल्प टिके नाकू धला राशि रे याकू पूरा सजाई नवा। अल्प टिके नाकू पकेबे बेसी बिल्कुल पकेबेनी। तो ये देखंतु आमर केकटा बनिकी एकदम रेडी हो जाइए। तो आसतु आपको सिझेबा केमिति देखेबा। तो ये मुझे गोटे बड़ डेक्ची ता देहरे देइछि मु लुण। तो देखो फ्रेंड्स ये मु केक बहुत थर बनई तो से लुणर कलर टिके नाकू चेंज होइछि। मुझे भी केक बनाए तो लुणटा को बिल्कुल फोपाड़ेनी एमती स्टोर करके रखे आउ थे जब भी केक बनाए से लुण को आउ थे व्यवहार करे। तो ये आम गोटे स्टाण्ड दबा ताऊपर गोटे एमती जाली दबा आउ केक बासनटा को आ भितर ओल्हे दबा। ओल्हेकी गैस फ्लेम टाको पूरा स्लो करके कवर करके 10 मिनट पूरा स्लो फ्लेम रे केकटा को सिझेबा। 10 मिनट पर देखंतु केकटा एकदम बढ़िया से फुली तो सिझी कि नहीं आसतु चेक करवा। तो ये गोटे छुरी नहीं छुरी रे देखंतु छुरीटा पूरा क्लीन आसी माने केकटा आमर परफेक्ट सिझी जाइए। तो केक बासनटा को आम बाहर कर नवा आ लुणटा डब्बारे टेकिकी रखी नवा आउ थे जब भी केक बनैबा तो से लुणटा को आउ थे व्यवहार करिपरिबा। तो ये देखो केक बासन उपर एमती गोटे छोटिया प्लेटे थोइबा आउ केक बासनटा को एमती ओल्टे देले केकटा पूरा सहजरे बाहरी जीव। आउ ये देखो कोठी भी भंगा कोठी भी टुंगा नहीं आउ एकदम सेप अच्छी आउ बासन भी देखो बिल्कुल चिपकिनी। तो आसतु देखा केकटा केते स्पंजी आउ केते तुला पर बनी। तो ये मुझे काटिकी भी देखौचे। तो ये देखो फ्रेंड्स केकटा आमर केते सुंदर देखा जाउची आउ केते बढ़िया लगुला। आपण मैंने थरे बनईकी खाइले ही निहाती जानीपारे सबू रेसिपी केक ठारू यही रेसिपी केकटा एकदम सहज और एकदम टेस्टी बनी थिला। तो ये केकटा को एमती आम जमीती भी इच्छा चारकुणिया जमीती भी इच्छा सेमती ये केकटा को आम काटी नवा। तो ये देखो फ्रेंड्स मु केक सेप्र काटी। तो ये मुझे देखा केते नरम आउ केते तुलतुलिया। तो ये देखो फ्रेंड्स एकदम जालीदार बनी आउ एकदम नरम आउ एकदम स्मूथ बनिकी रेडी होइछि। तो ये केकटा निहाती बनातु समस्त को बहुत ही पसंद आसीबो आउ निजे खातु छुआ मानू भी दियंतु। छुआ माने मार्केट केक खाइबाटा एकदम भूली जिबे केक सरिला मात्रे आउ थे बनैयापी जिद्दी करेंगे। आउ ये केक रे तो आपण मैंने देखिले बेसी किसी भी व्यवहार नहीं जो गुरा आम घरे अच्छी एवेलेबल से बनी जाऊँगी। तो आउ थे देखा गोटे नुआ वीडियो रे।